ଝୁଡ଼ୁଙ୍କ ଆଳୁର କଷା ଯଦି ଆପଣମାନେ ଖାଇନାହାନ୍ତି ନିହାତି ଥରେ ଘରେ ବନେଇକି ଖାଆନ୍ତୁ। ନମସ୍କାର, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ ଦେଖିବି ଝୁଡ଼ୁଙ୍କ ଆଳୁର ମସଲା ଦିଆ କଷା, ଏକ ସ୍ୱାଦିଷ୍ଟ ରେସିପି। ଚାଲନ୍ତୁ ଡେରି ନକରି ପ୍ରସ୍ତୁତି ଏବେଠୁ ହିଁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଝୁଡ଼ୁଙ୍କକୁ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ସମାନ ସାଇଜ୍ର କାଟି ନେଇଛି। ତା ସହିତ ଆଳୁ ଆଉ କିଛି ଟମାଟର ଆଉ କିଛି ପିଆଜକୁ ମଧ୍ୟ କାଟିକି ଏଠି ରଖିନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା ଆଉ ତାପରେ କଡ଼େଇକୁ ବସି ଗରମ କରିବା ପାଇଁ ଛାଡ଼ ନେବା। କଡ଼େଇ ଯେତେବେଳେ ଗରମ ହୋଇଯିବ ସେଥିରେ କିଛି ସୋରିଷ ତେଲ ଦେବା। ଆପଣମାନେ ସୋରିଷ ତେଲରେ ଥରେ ନିହାତି ବନେଇକି ଏଭଳି ରେସିପି ଖାଆନ୍ତୁ, ଦେଖିବେ ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଏବେ କଡ଼େଇରେ ତେଲ ପକାଇ ନେବା ଆଉ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ ନେବା। ଦେଖିପାରୁଥିବେ ତେଲ ଏବେ ଗରମ ହୋଇଯାଇଛି, ସେଥିରେ ମୁଁ ଗୋଟିଏ ତେଜପତ୍ର ଆଡ୍ କଲି। ତେଲ ଯେତେବେଳେ ପୁରା ଭଲସେ ଗରମ ହୋଇଯିବ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି, ତାକୁ ମଧ୍ୟ ସରୁ ସରୁ କାଟି ଦେଇଥିଲି। ପିଆଜକୁ ପକାଇକି ତାକୁ ଏବେ ଆମେ ଫ୍ରାଏ କରିନେବା। ତାପରେ କ'ଣ କରିବା, ପିଆଜ ଫ୍ରାଏ ହେବା ଟାଇମ୍ରେ ହିଁ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ଆଡ୍ କରିଦେବି। ଦେଖିପାରୁଥିବେ ପିଆଜକୁ ଫ୍ରାଏ ପାଇଁ ଛାଡ଼ିନେଲି, ଏବେ ଆମେ ଲୁଣ ଆଡ୍ କରିଦେବା ଯେତିକି ଦରକାର। ମୁଁ ଏଇଠି ହିଁ ପକାଇ ଦିଏ, ଏଇ ଟାଇମ୍ରେ ପିଆଜ ଫ୍ରାଏ କରିବା ଟାଇମ୍ରେ ହିଁ ପକାଇ ନିଏ। ପକାଇ ସାରିଲା ପରେ ଭଲ ସେଠି ଫ୍ରାଏ କରିବା ଆଉ ପିଆଜକୁ ଟିକିଏ ହାଲକା ଫ୍ରାଏ କରିବା ପାଇଁ ଛାଡ଼ିନେବା। ଦେଖିପାରୁଥିବେ ପିଆଜ ଏବେ ଫ୍ରାଏ ହୋଇଆସିଲାଣି, ଏବେ କଟା ହୋଇ ରଖାଇଥିବା ଟମାଟୋକୁ ମଧ୍ୟ ଆଡ୍ କରିକି କିଛି ଟାଇମ୍ ଫ୍ରାଏ କରିନେବା। ଟମାଟର ପକାଇ ସାରିଲା ପରେ ଏଠି ମୁଁ ବହୁତ କମ୍ ମସଲା ନେଇଛି, ଅଦା ରସୁଣ ଆଉ କିଛି ଲଙ୍କାର ପେଷ୍ଟ ବହୁତ କମ୍ ମାତ୍ରାରେ, ଛୋଟ ସ୍ପୁନ୍ରେ 2 ଚାମଚ ମାତ୍ର ମସଲା ନେଇଛି। ପକାଇକିନା ତାକୁ ଏବେ କଷିବା ପାଇଁ ଛାଡ଼ ନେବା। ସେଇ ଭିତରେ ଯେତିକି ଆମର ଶୁଖା ମସଲା ଅଛି, ଯେମିତିକି ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ତାପରେ ହୋମମେଡ୍ ମସଲା ପାଉଡ଼ର, ତା ସହିତ କିଛି ଆପଣମାନେ ଚାହିଁଲେ ମିଟ୍ ମସଲା କିମ୍ବା କରି ମସଲା ମଧ୍ୟ ଆଡ୍ କରିପାରିବେ। ଏଠି ମୁଁ ହୋମମେଡ୍ ମସଲା ଗୁଣ୍ଡ ନେଇଛି, ଏସବୁକୁ ପକାଇକିନା ଏବେ ଭଲସେ କଷିବା ପାଇଁ ଛାଡ଼ ନେବା। ବେଶୀ ଟାଇମ୍ କଷିବେନି, ଜଷ୍ଟ ଅଳ୍ପ ଟାଇମ୍ କଷିବା ପାଇଁ ଛାଡ଼ି ନେବେ। ସବୁ ପକାଇ ସାରିଲି ଏବେ ଭଲସେ ମିକ୍ସ କରିନେବା। ହଳଦୀ ଗୁଣ୍ଡଟା ପକାଇ ନେଇଥିଲି, ତ ହଳଦୀ ଗୁଣ୍ଡ ପାଉଡ଼ର ପକାଇକି ଏବେ କଷିବା ପାଇଁ ଛାଡ଼ି ନେଇଛି କିଛି ଟାଇମ୍। ତ କଷିବା ପାଇଁ ଏଠି ମୁଁ କିଛି ଟାଇମ୍ କଭର୍ କରିଦେବି, କଭର୍ କରିଦେଲେ ସେ ପାଖାପାଖି 2 ମିନିଟ୍ କଭର୍ କରିଛି, ତାପରେ ସେ କଷି ହୋଇଥିବ। ଦେଖିପାରୁଥିବେ ମସଲା ଆମର କଷି ହେଲାଣି, ବେଶୀ ଟାଇମ୍ ଏଠି ମୁଁ କହିଛି କଷିବିନି, କାରଣ ଏଠି ମୁଁ ଏବେ ପରିବା ପକାଇକିନା କଷିବି। ଯେତିକି ଯେଉଁ କାଟିକି ରଖିଥିଲେ ଝୁଡ଼ୁଙ୍କ ଆଳୁ ତାକୁ ପକାଇକିନା ଏବେ କଷିବା, ମସଲାରେ ପକାଇଦେଲି, ତାକୁ ଏବେ ମସଲା ସହିତ ଭଲସେ କଷି ନେବା। ଝୁଡ଼ୁଙ୍କ ଆଳୁକୁ ଭଲସେ ମିକ୍ସ କରିକି ପୁଣି ତାକୁ କଭର୍ କରିବା ପାଇଁ ଛାଡ଼ ନେବା। ଦେଖିବେ ଏଭଳି ରେସିପି ଏଇଭଳି ପ୍ରୋସେସ୍ରେ କରିକି ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ, ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଭଜା ପ୍ରାୟତଃ କରିକି ଖାଉଥିବେ, କେବେ ଏମିତି ଝୁଡ଼ୁଙ୍କ ଆଳୁର କଷା ବନାନ୍ତୁ, ତରକାରୀ ତ ବନାଉଥିବେ ବଟ୍ କଷା ବନେଇ ଖାଆନ୍ତୁ, ଦେଖିବେ ପାଟିରୁ ଛାଡ଼ିବନି, ବହୁତ ହିଁ ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ କଷା ଏଠି ଆମର ରେଡ଼ି ହୋଇଗଲାଣି, ଏବେ ସେଥିରେ ଆମେ କିଛି ପାଣି ଦେବା, ଅଳ୍ପ ପାଣି ଦେବା, କାରଣ ଆମେ ଏଠି ତରକାରୀ ବନଉନେ, କଷା ବନେଇବା ଶୁଖା ଶୁଖା ଟାଇପ୍ର। ତ ଏଠି ମୁଁ ଅଳ୍ପ ପାଣି ଦେଲି, ତାକୁ ଭଲସେ ମିକ୍ସ କରିକି ପୁଣି ତାକୁ ପାଖାପାଖି 5ରୁ 7 ମିନିଟ୍ କଭର୍ କରିବା ପାଇଁ ଛାଡ଼ି ନେବା। ସେଇ ଭିତରେ ସେ କଷି ହେଇକି ଭଲସେ ସିଝି ଯାଇଥିବ ଆଉ ଭଲସେ ମଧ୍ୟ ହୋଇଯାଇଥିବ। ଦେଖିପାରୁଥିବେ ଏଠି ମୁଁ କଭର୍ କରିନେଇଛି, ଏବେ କଭର୍ କାଢ଼ିଲି, 5ରୁ ଟିକିଏ ଟିକିଏ ସିଝି ଆସିଲାଣି, ଆଉ ଟିକିଏ ପାଣି ତା'ର ଡ୍ରାଏ ହେବ, ତାପରେ ଯାଇକି ଆମେ ତାକୁ କାଢ଼ିବା। ତ ଫ୍ରେଣ୍ଡସ୍, କିଛି ଟାଇମ୍ ପରେ ଦେଖିପାରୁଥିବେ ପ୍ରସ୍ତୁତ ହୋଇଯାଇଛି ଆମର ଝୁଡ଼ୁଙ୍କ ଆଳୁର କଷା, ଜୁକୁଜୁକିଆ ହୋଇକିନା ହୋଇଛି, ଯେଉଁଟାକି ପାଟିକି ବହୁତ ସୁଆଦିଆ ଲାଗିଥାଏ। ଚାଲନ୍ତୁ ଗରମ ଗରମ ପ୍ଲେଟ୍କୁ କାଢ଼ି ନେବା ଆଉ ଫଟାଫଟ ଖାଇ ନେବା। ତ ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି, ପ୍ରସ୍ତୁତ ହୋଇଯାଇଛି ଝୁଡ଼ୁଙ୍କ ଆଳୁର ସୁଆଦିଆ କଷା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଚଳିବେ, ଆଉ ଯଦି ଏ ରେସିପିଟି ନିହାତି ଥରେ ଆପଣମାନେ ବନାନ୍ତୁ, ଆପଣମାନେ ଏହାକୁ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ, ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ। ରହିଲି, ଜୟ ଜଗନ୍ନାଥ।